ରାହୁଙ୍କ ଯୋଗୁଁ କିଛି ପୀଡ଼ା ଆପଣଙ୍କୁ ଯଦି ଅନୁଭୂତ ହେଉଛି, ଆପଣ କ'ଣ କଲେ ସେଥିରୁ ମୁକ୍ତି ପାଇପାରିବେ ଅଥବା ଆପଣଙ୍କ ଜାତକରେ ରାହୁ ଶୁଭ ଫଳ ଦେବାର ଆରମ୍ଭ କରିବେ? ଏଇ ଉପାୟଟି ପ୍ରତ୍ୟେକ ମାସରେ 6 ଦିନ କରିବେ। ପ୍ରତ୍ୟେକ ମାସରେ 6 ଦିନ କରିବେ, ଲଗାତାର 6 ଦିନ କରିବେ। ମନେକର ଆପଣ 1 ତାରିଖରୁ ଆରମ୍ଭ କଲେ, 6 ତାରିଖ ପର୍ଯ୍ୟନ୍ତ ଲଗାତାର କରିବେ। କେଉଁ ସମୟରେ କରିବେ? ସନ୍ଧ୍ୟା ସମୟରେ, ଯାହାକି ରାହୁଙ୍କର ସମୟ, ସେଇ ସମୟରେ ଆପଣ ଏ ଉପାୟଟି କରିବେ। ପ୍ରତ୍ୟେକ ଦିନ ଲଗାତାର 6 ସନ୍ଧ୍ୟା କରିବେ ଏବଂ ପ୍ରତ୍ୟେକ ମାସରେ 6 ଦିନ କରିବେ। ଏହିପରି ବର୍ଷେ ପର୍ଯ୍ୟନ୍ତ ଆପଣ ଏ ଉପାୟଟି କଣ୍ଟିନ୍ୟୁ କରିବେ। କ'ଣ କରିବେ? ଉପାୟରେ କ'ଣ ଅଛି? ଗୋଟେ ମଗ୍ ପାଣି ନେବେ, ସେଥିରେ କିଛି ବ୍ଲୁ କଲର୍ର ଆମର ଡିଷ୍ଟେମ୍ପର ହେଉ, ନହେଲେ ଯେଉଁ ବ୍ଲୁ କଲର୍ ମିଳୁଛି ଉଜାଲା, ସେ ଟାଇପ୍ର ନୀଲା ଯେଉଁ କହୁଛନ୍ତି, ସେଇ ନୀଳ କଲର୍ଟାକୁ ଆପଣ ମଗ୍ଟେ ପାଣିରେ ପକାଇବେ। ତାକୁ ଆପଣଙ୍କର ଲେଟ୍ରିନ୍ରେ, କମୋଡ଼ରେ ଫ୍ଲସ୍ ଆଉଟ୍ କରିଦେବେ ସେଇ ସନ୍ଧ୍ୟା ସମୟରେ। ଲଗାତାର 6 ଦିନ କରିବେ। ଯେଉଁଦିନ ଆରମ୍ଭ କରିବେ ତା'ଠାରୁ 6 ଦିନ ଲଗାତାର କରିବେ। ପ୍ରତ୍ୟେକ ମାସରେ 6 ଦିନ କରିବେ ଏବଂ ପ୍ରତ୍ୟେକ ମାସରେ ଏଇ ଉପାୟଟି କରିବେ। ବର୍ଷେ ପର୍ଯ୍ୟନ୍ତ ଏ ଉପାୟଟି କରିବେ। ଆପଣ ପ୍ରତ୍ୟେକ ଦିନ ଯେଉଁ ଫାଷ୍ଟ ଉପାୟଟି ଆରମ୍ଭ କରିବେ, ଫାଷ୍ଟ ଦିନ ଆପଣ କରିବା ଉପାୟଠୁ ଆପଣଙ୍କର ଗୁଡ଼୍ ରିଜଲ୍ଟ ଆପଣ ପାଇବାର ଆରମ୍ଭ ହୋଇଯିବ।